तेबे कटक सहर रे चली मांको भसाण यात्रा पूर्वाह्न आज विभिन्न साही एवं बजार पूजा मंडप गुड़िकरु मांकर प्रतिमूर्ति बाहरी प्रथमे सहर परिक्रमा करथिला एवं परे साहिरु बाहरी मुख्य रास्ता रे गोटिए गोटिए करी मेढ़ मुख्य रास्ता रे शोभा यात्रा रे जाउछंती बैंड पार्टी एवं दलदुली रे तळा ताळे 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 मेढ़ शोभा यात्रा गुड़िक मुख्य रास्ता रे देवीगोड़ा आड़ को अग्रसर होउछंती संध्या परे आहुरी जमिबो कटक रो भसाणी ଭସାଣକୁ ନେଇ କଟକିଆଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ଆସନ୍ତୁ ଦେଖିବା। ସମାରୋହରେ କଟକରେ ମହାମାଇଙ୍କର ଭସାଣ ଉତ୍ସବ ଚାଲିଛି। ବର୍ତ୍ତମାନ ଛତ୍ରବଜାର ପୂଜା ମଣ୍ଡପର ଇଏ ହେଉଛି ମେଢ଼ ଏବଂ ଏହି ମେଢ଼ ବର୍ତ୍ତମାନ ବିସର୍ଜନ ପାଇଁ ଦେବୀଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ୟା ପୂର୍ବରୁ ବାଦାମବାଡ଼ି ପୂଜା ମଣ୍ଡପର ମେଢ଼ ବିସର୍ଜନ ପାଇଁ ଦେବୀଗଡ଼କୁ ଯାଇସାରିଛି। ଏବେ ଯାହା ସୂଚନା ରହିଛି ଆମ ପାଖରେ 17 ମେଢ଼ ବିସର୍ଜିତ ହୋଇସାରିଲାଣି ଏବଂ ସେଥିମଧ୍ୟରୁ 10 ଗତ ରାତିରେ ବିସର୍ଜିତ ହୋଇଥିଲା, ଯେଉଁଗୁଡ଼ିକ ବଙ୍ଗୀୟ ମତରେ ପୂଜା କରାଯାଇଥାଏ ଏବଂ ବାକି 7 ସକାଳୁ ବିସର୍ଜିତ ହୋଇଛି। ଭବ୍ୟ ଏବଂ ଦିବ୍ୟ ସମାରୋହ ମାଆଙ୍କର। ତେବେ ୟା ପଛରେ ଆପଣ ଦେଖିପାରୁଥିବେ ୟା ପଛରେ ଚାଉଳିଆଗଞ୍ଜ ପୂଜା ମଣ୍ଡପର ମାଆଙ୍କର ପ୍ରତିମା ଅଛି ଏବଂ ତାହା ମଧ୍ୟ ବିସର୍ଜନ ପାଇଁ ଆସୁଛି। ଇଏ ଚାଉଳିଆଗଞ୍ଜ ପୂଜା ମଣ୍ଡପର ଆପଣ ଦେଖୁଛନ୍ତି ସିଧା ଚିତ୍ର, ଚାଉଳିଆଙ୍କ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି। ପଚାରି ବୁଝିବା ମାଆଙ୍କର ଭସାଣ ଉତ୍ସବକୁ କେମିତି ସେମାନେ ବେଶ ଭଲରେ ପାଳନ କରୁଛନ୍ତି। ମାଆଙ୍କର ଏ ଭସାଣ ଉତ୍ସବ ଆଜ୍ଞା ନଳିନବାବୁ କେମିତି ପାଳନ ହେଉଛି ଆପଣଙ୍କର? ଆମର ଶୋଭାଯାତ୍ରା ବହୁତ ସୁନ୍ଦର ଭାବରେ ଚାଲିଛି ମାଆଙ୍କର ଆଶୀର୍ବାଦରୁ। ଆଜି ପାଗ ଭଲ ଦେଇଛି, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ, କିନ୍ତୁ ମାଆଙ୍କୁ ହରାଇବାକୁ ଆମେ ସମସ୍ତେ ଦୁଃଖରେ ଅଛୁ। ଆଉ ଆମର କେମିତି ଆଜ୍ଞା ବ୍ୟବସ୍ଥା କରାଯାଇଛି ଚାଉଳିଆଗଞ୍ଜ ପୂଜା ମଣ୍ଡପ ପକ୍ଷରୁ ଭସାଣ ଉତ୍ସବ? ଚାଉଳିଆଗଞ୍ଜ ପୂଜା କମିଟିର ମୁଖ୍ୟ ହେଉଛି ଶାନ୍ତି ଶୃଙ୍ଖଳା। ଶାନ୍ତି ଶୃଙ୍ଖଳାରେ କଟକ ସହରରେ ଆମର ଶୋଭାଯାତ୍ରା ଚାଲିଛି ଏବଂ ବହୁ ସଂଖ୍ୟାରେ ଲୋକ ଯାଉଛନ୍ତି। ମୁଖ୍ୟତଃ ମାଆଙ୍କୁ ନେଇକରି ସମସ୍ତେ ବିଭୋର ହୋଇଯାଇଛନ୍ତି ମାଆଙ୍କୁ ବିସର୍ଜନ କରିବା ପାଇଁ। ମାଆଙ୍କୁ ବିଦାୟ ଦିଆଯାଉଛି ଉଭୟ ପଟରେ ରାସ୍ତାର, ଉଭୟ ପଟରେ ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା ରହିଛନ୍ତି। ଶ୍ରଦ୍ଧାଳୁମାନେ ମହିଳାମାନେ ସେମାନେ ଅପେକ୍ଷା ରହିଛନ୍ତି। ମାଉସୀ ଆପଣ ଦଶହରାକୁ କେମିତି ଏନ୍ଜୟ କଲେ? ବହୁତ ସୁନ୍ଦର ଭାବରେ ଏନ୍ଜୟ କଲେ। ଆଜି ଭସାଣରେ ମାଆଙ୍କୁ ବିଦାୟ ଦିଆଯାଉଛି, କେମିତି ରହିଛି ପୁରା ପରିବେଶ? ବହୁତ ସୁନ୍ଦର ପରିବେଶ, ମାଆଙ୍କୁ ଆମେ ଏତିକି କାମନା କରୁଛନ୍ତି ସର୍ବସୁଖ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର ଦଶହରା କେମିତି ଗଲା ଆପଣଙ୍କର? ବହୁତ ଭଲ ଗଲା, ବହୁତ ଖୁସି ଲାଗୁଛି। ଦଶହରା ଦଶହରା କେମିତି ଆପଣଙ୍କ ଦଶହରା କେମିତି ଗଲା? ଦଶହରା ବହୁତ ମଉଜ ମଜଲିସରେ ପାଳନ କରୁ, ଆଉ ଭସାଣି ଦିନ ସମସ୍ତେ ଏକାଠି ହେଇ ଭସାଣି ଦେଖୁ। ଆଜି ମାଆଙ୍କୁ ବିଦାୟ ଦିଆଯାଉଛି, ଅନୁଭବ କେମିତି କରୁଛନ୍ତି ଆପଣ? ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ମା ଆଜି କଣ କହିବେ ମାଆଙ୍କୁ? ମାଆଙ୍କୁ ଆଜି ବିଦାୟ ଦିଆଯାଉଛି, କେମିତି ରହିଛି ପୁରା ପରିବେଶ? ମେଢ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ନା ନାହିଁ? ତାପରେ ଜଣଙ୍କର କଥା ନୁହେଁ, କଟକ ସହର ବାସିନ୍ଦା ସତ୍ୟ ଏକାଠି ହେଉଛନ୍ତି ଏବଂ ମାଆଙ୍କୁ ବିଦାୟ ଦେଉଛନ୍ତି। ଏହି ପର୍ବ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ଇଟିଭି ନ୍ୟୁଜ୍।